ସାଙ୍ଗମାନେ ଗୁଡ୍ ଇଭିନିଂ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେତେକ ଭାଇମାନେ ଆସିଥିଲେ ବାହାରୁ ଏରିଆରୁ, ବ୍ରହ୍ମପୁର ହଉ, ଗଞ୍ଜାମ ହଉ, ଆମର ବାଲେଶ୍ୱର ହଉ, ଯେଉଁ ଜାଗାରୁ ସବୁ ଭାଇମାନେ ଆସିଥିଲେ ଏତେ ଦୂରରୁ ଭୁବନେଶ୍ୱର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ କଥା ଭାଇମାନେ, ଆଜି ଆମେ ଯେଉଁ ଆସିଥିଲେ ତାର ମୂଳ ରିଜିନ୍ ଆମକୁ କିଛି ମିଳିଲାନି। ଆକ୍ଚୁଆଲି ଆମେ ଆସିଥିଲେ କ'ଣ ପାଇଁକା? ମୁଁ କେତେ ଭାଇମାନେ ମୋତେ ଗାଳି ଗୁଲଜ କଲେ ଗ୍ରୁପରେ, ମୁଁ ଭିଡ଼ିଓ ପୋଷ୍ଟ କରିଥିବାରୁ ମୋତେ ଗାଳି ଗୁଲଜ କଲେ, କହିଲେ ଯେ ତମେ କ'ଣ ପାଇଁକା ଏମିତିକା ଭିଡ଼ିଓ ପୋଷ୍ଟ କଲ, ତମେ ଲିଡ଼ରସିପ୍ ନେଲନି। ମୁଁ ସେଠି ବାରମ୍ବାର ସମସ୍ତଙ୍କୁ କହିଛି ଯେ ଆମେ ଯେଉଁ ଜାଗାକୁ ଗଲେ କାମ ହେବ ଆମେ ସେଇ ଜାଗାକୁ ହିଁ ଯିବା, ବୁଝିଲ ତ। ଗୋଟେ IPS ଅଫିସର କେବେ ବି ନିଜ ମନ ଇଚ୍ଛାରେ ରିକ୍ୱାରମେଣ୍ଟ ବାହାର କରିପାରିବନି, ହେଲା। ତାକୁ ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ ଦେଇଛି ଯେ ରିକ୍ୱାରମେଣ୍ଟ ବାହାର କର ବୋଲି, ସେ ରିକ୍ୱାରମେଣ୍ଟ ବାହାର କରିପାରିବନି। ପରମିସନ୍ ଦରକାର ଗଭର୍ଣ୍ଣମେଣ୍ଟର। ଏମାନେ ତାଙ୍କ ଡିପାର୍ଟମେଣ୍ଟରେ କେତେ ଖାଲି ରହିଲା ସେ ପଦବୀ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତି ଲିଷ୍ଟ ବନେଇକି, ଯେ ଆପଣ ପରମିସନ୍ କଲେ ଯଦି ଡିଫେନ୍ସର କିଛି ଖାଲି ଅଛି ସେ ହୋମ୍ ମିନିଷ୍ଟରୀ ଅଣ୍ଡରକୁ ଯାଏ। ଯେ ହୋମ୍ ମିନିଷ୍ଟରୀର ମନ୍ତ୍ରୀ ଯିଏ ରହିଲେ ସିଏ ତାକୁ ପରମିସନ୍ ଗ୍ରାଣ୍ଟେଡ଼ ଦେଲେ ଯାଇକି ରିକ୍ୱାରମେଣ୍ଟ ବାହାରେ, ହେଲା। ଆମେ ଆଜି ଯେଉଁ IPS ପଛରେ ଯାଉଥିଲେ, ସେ ସାରଙ୍କ ଯେଉଁ କୋଷ୍ଟାଲ ଇଏର ହେଡ଼୍ ଥିଲେ, ତାଙ୍କୁ ପଚାରିଲେ ଆମକୁ କିଛି ଉଚିତ ତଥ୍ୟ ମିଳିବନି। ଗୋଟେ ଭାଇ ମୋତେ କହିଲେ ଯେ ଆଉ ଆମେ ଯାଇଥିଲୁ କେବଳ ଯେଉଁ ନୋଟିଫିକେସନ୍ ଗୁଡ଼ାକ ଆସିଛି ସେଗୁଡ଼ାକ ବିଷୟରେ ଜାଣିବା ପାଇଁ। ଆଚ୍ଛା, ତୁମକୁ ଗୋଟେ କଥା କହୁଛି ଭାଇ, ତୁମେ ଯେଉଁ ନୋଟିଫିକେସନ୍ ଯଦି ଆସିଛି ସେଗୁଡ଼ା ବିଷୟରେ ଜାଣିବା ପାଇଁ ଯାଇଥିଲ, ଏତେ ପିଲାଙ୍କୁ ଡକେଇକି ନେଇକି ଯିବାର କାରଣ କ'ଣ ଥିଲା? ଆପଣ ତ ନିଜେ ଏକୁଟିଆ ଯାଇପାରିଥାନ୍ତେ ବୁଝିବା ପାଇଁକା ଯେ ଏତେ ଗୁଡ଼ାଏ ନୋଟିସ୍ କ'ଣ ପାଇଁ ଆସୁଛି, ଫେକ୍ କି ଅରିଜିନାଲ୍, ଆପଣ ତ ନିଜେ ଯାଇପାରିଥାନ୍ତେ। ଏତେ ଗୁଡ଼ାଏ ପିଲାଙ୍କୁ ଡାକିକି ନେବା କାରଣ କ'ଣ ଦରକାର ଥିଲା? ଆମେମାନେ ଯାଇଥିଲୁ ଯେ ଆମର ଯେଉଁ ଜାଗାରେ କାମ ହେବ, ଆମକୁ କୌଣସି ନୋଟିସ୍ ଆଇଲା କ'ଣ ଆଇଲା ଆମର ସେସବୁ କିଛି ଦରକାର ନାହିଁ। କେତେ କୁଆଡ଼େ ଫେକ୍ ନୋଟିସ୍ ଆସୁଛି, ଆମେ ଜାଣିଛୁ ଫେକ୍ ହେଇଥିବ ରିଏଲ୍ ହେଇଥିବ, ସେଗୁଡ଼ା ଆମେ ଦରକାର ନାହିଁ। ଆମର ରିକ୍ୱାରମେଣ୍ଟ ଦରକାର, ଆମକୁ ଜବ୍ ଦରକାର, ଆମର ଜବ୍ ଆବଶ୍ୟକ। ଆଉ ଗୋଟେ ସରକାରର କର୍ତ୍ତବ୍ୟ ଯେ ସେ ପିଲାମାନଙ୍କୁ ଅନଏମ୍ପ୍ଲୟ ଯଦି ନ ହେବାକୁ ଦିଏ, ସମସ୍ତଙ୍କୁ ଜବ୍ ଦେବା ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ, ସମସ୍ତଙ୍କୁ କାମ ଦେବା ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ। ତ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଯିବା କଥା। ଆମେ ଯାହାକୁ ଭୋଟ୍ ଦେଉଛେ ତାଙ୍କୁ ଯାଇକି କ୍ୱେଶ୍ଚିନ୍ କରିବା କଥା ଯେ ଆମକୁ ଏପର୍ଯ୍ୟନ୍ତ କାହିଁକି ଆମେ ପ୍ରିପେୟାର କରୁଛୁ ପୋଲିସ ଡିପାର୍ଟମେଣ୍ଟ ପାଇଁ। ତା'ର ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହିଥାଏ, ଏହି ବୟସ ସରିଗଲା ପରେ ଆମକୁ ଚାକିରି ମିଳିବ ନାହିଁ। ଜେନେରାଲ କାଷ୍ଟମାନଙ୍କର 23 କି 24, SC/ST ବାଲାଙ୍କର 28 ବର୍ଷ, ବୁଝେ ତ। ଯାହା ପରବର୍ତ୍ତୀ ସମୟ ଗଢ଼ିଗଲେ ଆମମାନଙ୍କୁ ଚାକିରି ମିଳିବ ନାହିଁ। ଆମେ ପରିଶ୍ରମ କରିଥିବା ପରିଶ୍ରମ ଗୁଡ଼ାକ ସେସବୁ ବୃଥାରେ ପଳାଇବ। ଆଜି ଯେଉଁ ବାହାରୁ ବହୁତ ଗୁଡ଼ାଏ ପିଲା ଆସିଥିଲେ, ସବୁ ସେ ପିଲା ତ ମାନେ ନିଜର ଜବ୍ ଦରକାର ବୋଲି ନା, ତାଙ୍କୁ ସେତିକି ଜବ୍ର ଆବଶ୍ୟକତା ଅଛି, ସେତିକି ଫିଲ୍ଡରେ ସେ ପରିଶ୍ରମ କରିଛନ୍ତି, ଷ୍ଟଡ଼ିରେ ପରିଶ୍ରମ କରିଛନ୍ତି, ସେଥିପାଇଁକା ସେ ଆସିଲେ ବାହାରୁ ଏତେ ବାଟ ଦୂରରୁ ନିଜ ପଇସା ପତ୍ର ଖର୍ଚ୍ଚ କରି। କାହାର ପଇସା ନଥିବ, କିଏ ମାଗିକି ନେଇକି ଆସିଥିବ, କିଏ କେଉଁଠୁ ଧାର କରଜ କରିକି ନେଇକି ଆସିଥିବ, କିଏ କାମ କରୁଥିବ ସେ ପଇସା ନେଇକି ଆସିଥିବ, ବୁଲିବା ପାଇଁ ତ ଆସିନଥିଲେ। କିଛିଟା ପିଲା ତୁମେମାନେ ଯେଉଁ ଲିଡ଼ରସିପ୍ ଜାଣିନ, କେଉଁଠି ଗଲେ କ'ଣ କାମ ହେବ, ପିଲାଙ୍କୁ ବାରମ୍ବାର ମାନେ ଅଯଥା କାମ କରିକି ଭୁବନେଶ୍ୱର ଡାକିବାଟା ଠିକ୍ ନୁହେଁ, ବୁଝିଲ ତ। ଆମେ ଜମା ତ ନୋଟିଫିକେସନ୍ କାହିଁ ଆସୁନି, କ'ଣ ପାଇଁ ଆସୁନି, ସେସବୁ ବିଷୟରେ ଜାଣିବାର ଥିଲା। ଆମେ ଆମର ମନ୍ତ୍ରୀକି ଦେଖା କରିବା ଦରକାର। ଆମ ହୋମ୍ ମିନିଷ୍ଟର ଅଣ୍ଡରରେ ଡିଫେନ୍ସ ବାହାରେ, ସେଥିପାଇଁ ଆମେ ଡିଫେନ୍ସ ହୋମ୍ ମିନିଷ୍ଟରରେ ଯେଉଁ ମନ୍ତ୍ରୀ ରହିଲେ ତାଙ୍କୁ ଆମେ ଦେଖା କରିବା ଉଚିତ। ତାଙ୍କୁ ଗ୍ରିଭେନ୍ସ ଦେବା ଦରକାର। ତାଙ୍କୁ ନୋଟିସ୍ କାହିଁ, ନୋଟିଫିକେସନ୍ କ'ଣ ପାଇଁ ବାହାରୁନି, ରିକ୍ୱାରମେଣ୍ଟ କ'ଣ ପାଇଁ ବାହାରୁନି, ଏସବୁ ବିଷୟରେ ତାଙ୍କୁ କ୍ୱେଶ୍ଚିନ୍ କରିବା ଦରକାର। ମୁଁ ନବୀନ ନିବାସ କଥା କହିଲି ଯେ ଆମ ହୋମ୍ ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି ନବୀନ ପଟ୍ଟନାୟକ। ସେଠେଇକି ଯାଇକି ତାଙ୍କ ଅଫିସ୍ ସାମ୍ନାରେ ଠିଆ ହେଇକି ଆମେ ଏତେ ପିଲା ଆସିଛୁ, ଆମ ଓଡ଼ିଶାର ପିଲା ଆମେ, ଆମକୁ ନିହାତି ଭାବରେ ରିକ୍ୱାରମେଣ୍ଟ ଦରକାର। 6-7 ବର୍ଷ ହେଲାଣି ଆପଣ ଏସବୁ ରିକ୍ୱାରମେଣ୍ଟ କ'ଣ ପାଇଁ ବାହାର କରିନାହାନ୍ତି, ଏସବୁ ନୋଟିସ୍ରେ ଆମେ ଦରଖାସ୍ତରେ ଲେଖିକି ତାଙ୍କୁ ଦେଇକି ଆସିବା ଦରକାର। ହଁ, ସେଠିକି ଆମେ ଯାଇକି ଠିଆ ହେଇଥାନ୍ତେ, ହଠାତ୍ କିନା ଆମକୁ ତ ମିଳିନଥାନ୍ତେ, ସେ ଦେଖା କରିବାକୁ ଆସିନଥାନ୍ତେ। ସେଠାରେ ଥିବା ପୋଲିସ ଭାଇମାନେ ଆମକୁ କହିଥାନ୍ତେ ଆମେ ପଳାଅ କି କ'ଣ କର, କିନ୍ତୁ ଆମେ ସେ ଜାଗାରୁ ଯାଇ ବି ନଥାନ୍ତେ। ଆମେ ଦାବିପତ୍ର ଦେବାକୁ ଆଇଛୁ, ଆମେ ରାଲି କରିବାକୁ ଆସିନୁ। ଆମେ ଦାବିପତ୍ର ଦେବାକୁ ଆଇଛୁ ଓଡ଼ିଶା ଜାଗାର ପିଲା, ଯେ ଆମଙ୍କର ରିକ୍ୱାରମେଣ୍ଟ କ'ଣ ପାଇଁ ବାହାରୁନି, ଏତେ ଦିନ ହେଇଗଲା ରିକ୍ୱାରମେଣ୍ଟ କ'ଣ ପାଇଁ ବାହାରୁନି, ସେସବୁ ବିଷୟରେ ଆମେ ଦାବି ଦେବା ପାଇଁ ଆସିଛୁ। ଅଯଥା ଏ ଅଫିସ୍ ସେ ଅଫିସ୍ ଗଲେ ଆମେ କ'ଣ ନିଜର ପର୍ସନାଲ୍ କାମ କରିବାକୁ ଆଇଛେ? ଏ ଅଫିସ୍ ଯିବା, ସେ ଅଫିସ୍ ଯିବା,
ଏଇଟା କ'ଣ ପର୍ସନାଲ୍ କାମ? ଏଇଟା ସମସ୍ତଙ୍କର କାମ। ଆମର ରିକ୍ୱାରମେଣ୍ଟ ମିଳୁନାହିଁ, ଆମକୁ ଜବ୍ ମିଳୁନାହିଁ, ଏସବୁ ଆମେ ଆମ ମନ୍ତ୍ରୀକି ଜଣାଇବା ଦରକାର। ଆମେ ଯାହାକୁ ଭୋଟ୍ ଦେଇକି ମୁଖ୍ୟମନ୍ତ୍ରୀ କରେଇଛେ ତାଙ୍କୁ ଆମେ ଦାବିପତ୍ର ଦେବା ଦରକାର। ଦାବିପତ୍ର ଦେବା ପାଇଁ କୌଣସି ଜାଗାରେ ପରମିସନ୍ ଦରକାର ନାହିଁ ଦେବା। ଏ କଥା ଫାଷ୍ଟ ବୁଝ। ବୁଝିଲ ତ ଭାଇମାନେ? ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ବନେଇଥିଲି, ମୋତେ ସେ ଭିଡ଼ିଓରେ ବହୁତ ଗୁଡ଼ାଏ ପିଲା ଗାଳି ଗୁଲଜ ବି କଲେ। ସେ କିଛି ବୁଝିନାହାନ୍ତି, ଜାଣିନାହାନ୍ତି। ଆମେ ବି ନିଜ କାମ ଦାମ ଛାଡ଼ିକି ଯାଇଥିଲୁ ସେଠିକି, ବୁଝିଲେ। ସିଏ କହିଲେ OPRB ଅଫିସ୍ କିଛି ଅଛି ଭୁବନେଶ୍ୱରରେ, ସେଠିକି ଯାଇକି ଦବା ଦବା। ସେମାନଙ୍କ ପାଖକୁ ଗଲେ ଆମକୁ କିଛି ବି ମିଳିବ ନାହିଁ। ସେମାନେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବେ। ଗଭର୍ଣ୍ଣମେଣ୍ଟ ଯେତେବେଳେ ସେମାନଙ୍କୁ ଆମେ ପଚାରିବା ଯେ ଆମର ରିକ୍ୱାରମେଣ୍ଟ କାହିଁ ବାହାରୁନି, ଏବଂ ଆମେ ତ ଆମର ଲିଷ୍ଟ ବନେଇକି ଦେଇଦେଇଛୁ ଗଭର୍ଣ୍ଣମେଣ୍ଟକୁ, ସିଏ ଅର୍ଡ଼ର ଦେଲେ ସିନା ଆମେ ବାହାର କରିବୁ। ତ ଆମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ଯିବା ଦରକାର। ଏ କଥା କ'ଣ ପାଇଁ ବୁଝୁନ? କିଛି ପିଲା କହୁଛନ୍ତି ଆମକୁ ହାଇଲାଇଟ୍ ହେବା କିଛି ଦରକାର ନାହିଁ। ଆମେ ଯେମିତି ଆଜି ନବୀନ ନିବାସ ଯାଇଥାନ୍ତେ କଥା ମାନିକି, ତାହେଲେ ସେଠି ଠିଆ ହେଇଥିଲେ ବି ମିଡ଼ିଆ ବାଲା ଆସିକି ପହଞ୍ଚିଥାନ୍ତେ। କାରଣ ସେଠି ସଦାବେଳେ ଆଭେଲେବୁଲ୍ ରହୁଛନ୍ତି ମିଡ଼ିଆ ବାଲା। ପଚାରିଥାନ୍ତେ ଆପଣମାନେ କ'ଣ ପାଇଁ ଆସୁଛନ୍ତି, ଏଠି କ'ଣ ପାଇଁ ଠିଆ ହେଇଛନ୍ତି, ଯେ ପୋଲିସ ବାଲାମାନେ ଆପଣଙ୍କୁ ଭିତରୁ ଯିବାକୁ କାହିଁ ଦେଉନାହାନ୍ତି, ଏ କଥା ପଚାରିଥାନ୍ତେ। ଆଉ ସେଠାରେ ଆମେ ଯେଉଁ ମିଡ଼ିଆକୁ ଜଣେଇଥାନ୍ତେ ଆମର ରିକ୍ୱାରମେଣ୍ଟ ଆସୁନାହିଁ, 6-7 ବର୍ଷ ହେଲା ରିକ୍ୱାରମେଣ୍ଟ ଆସୁନାହିଁ। ରିକ୍ୱାରମେଣ୍ଟ ବାହାରିଲେ ଏଜ୍ ରିଲାକ୍ସେସନ୍ ଦିଆଯାଉନାହିଁ, କାରଣ ଏ ପୋଷ୍ଟ 6-7 ବର୍ଷରେ ଗୋଟେ ଥର ବାହାରୁଛି। ଏସବୁ କଥା ଆମେ ଜଣେଇଥାନ୍ତେ। ଆଉ କିଛି ପିଲା ତ ଭୟରେ କହିଲେ ନାହିଁ ସେଠି ପୋଲିସ ବାଡ଼େଇବେ। ଆମେ କ'ଣ ସେଠି ଗଣ୍ଡଗୋଳ କରିବାକୁ ଯାଇଛେ? ଆମେ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେବାକୁ ଯାଇଥାନ୍ତେ। ସେଇଟା ଲୋକଙ୍କ ଲୋଚନକୁ ଆସିଥାନ୍ତା, ମନ୍ତ୍ରିମଣ୍ଡଳ ଲୋଚନକୁ ଆସିଥାନ୍ତା, ମିଡ଼ିଆରେ ପ୍ରକାଶ ହୋଇଥିଲେ ସେଇଟା ଆସିଥାନ୍ତା। ତାପରେ ଆମେ ସେମାନେ ଯଦି ଆମ କଥା ନ ଶୁଣିଥାନ୍ତେ, ତାହେଲେ ଆମେ ଏକାଠି ହେଇକି ଗୋଟେ ବଡ଼ ରାଲି କରିବା। ରାଲି କେଉଁଠି ହୁଏ? ଯେଉଁଠି ରାଲି କରିବା ସ୍ଥାନ, ଯେଉଁଠି ସମସ୍ତେ ଯାଇକି ରାଲି କରନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଲୋକ ହୁଅନ୍ତୁ, ସିଟି ବିଇଡ଼ି ଯେଉଁମାନଙ୍କର ଏବେ ସରିଲା ତାଙ୍କର ଘୋଟାଲା ହେଇଥିଲା, ସେମାନେ ବି ସେଇଠି ରାଲି କରିଥିଲେ। ସେମାନେ ଆଗୁଆ ମୁଖ୍ୟମନ୍ତ୍ରୀ ଦରଖାସ୍ତ ଦେଇଥିଲେ, ସେମାନେ କିଛି ନ ଶୁଣିଲା ବେଳୁ ସେଠି ଯାଇକି ବସିଥିଲେ ରାଲିରେ, ବୁଝିଲ ତ? ତ ମୁଁ ସେଇ କଥା ଆପଣମାନଙ୍କୁ ବୁଝେଇକି କହୁଥିଲି, କିନ୍ତୁ ଆପଣମାନେ କିଛି ନ ବୁଝିକି ମୋତେ ଆଡ଼ୁ ସାଡ଼ୁ କରି କଥାବାର୍ତ୍ତା କରୁଛନ୍ତି ଗ୍ରୁପରେ। ଜଣେ ଭାଇ ତ ମୋତେ ଗାଳି ଗୁଲଜ ବି କରୁଛି। ଏସବୁ ତା ଠିକ୍ ନୁହେଁ। ଯେଉଁ ଜିନିଷ ହେବା ଦରକାର, ବାହାରୁ ପିଲା ଆସୁଛନ୍ତି, ବହୁତ ଦୂରରୁ ପିଲା ଆସୁଛନ୍ତି, ପଇସା ପତ୍ର ଖର୍ଚ୍ଚ କରିକି ଆସୁଛନ୍ତି ଭୁବନେଶ୍ୱର ବୁଲିବା ପାଇଁ ନୁହେଁ, ଚାକିରି ପାଇଁକା। ଆଜି ଏତେ ପିଲା ଆସିଲେ, 100-150 ପିଲା, ଖୁସି ଲାଗିଲା ଦେଖିକି। କିନ୍ତୁ ସେମାନେ ଆସିଥିଲେ କ'ଣ ପାଇଁ? ଯେ ତାଙ୍କ ଦାବିପତ୍ରଟା ପୂରଣ ହେଉ। ଇଏ ଅଯଥା କାମ ନୁହଁ, ଇଏ ଫେକ୍ ନୋଟିସ୍ କି ସେ ନୋଟିସ୍, ଏ କଥା ବୁଝିବା ପାଇଁ ନୁହଁ। ଆଉ ନୋଟିଫିକେସନ୍ ଫେକ୍ ବାହାର ଇଏ କରିବା ତାଙ୍କର କ'ଣ ଅଛି? ସେମାନେ ଆମକୁ ବୁଝେଇ ଦେଇକି ଛାଡ଼ିଦେବେ, ହଁ ଏଇଆ ବାହାରିଲା, କୋଡ଼ କଣ୍ଡକ୍ଟ ଲାଗିବ, ତୁମେମାନେ ତା ପୂର୍ବରୁ ବାହାରି ପଡ଼ିବ। ନହେଲେ ଯଦି କୋଡ଼ କଣ୍ଡକ୍ଟ ନ ଲାଗିଗଲା ତାହେଲେ ତାପରେ ବାହାରିବ। ଆରେ ପୋଷ୍ଟ କ'ଣ ବାହାରିବନି? ପୋଷ୍ଟ ଏ ବର୍ଷ ନ ବାହାରିଛି ଆର ବର୍ଷ ବାହାରିବ। କିନ୍ତୁ ଆମର ଦାବି କ'ଣ? ଯେ ଆମକୁ ଜଲ୍ଦି ରିକ୍ୱାରମେଣ୍ଟ ଦିଆଯାଉ। ଆମର ବୟସ ସୀମା ଆଉ ନାହିଁ। ଆମେ ଯଦି ନେକ୍ସଟ ଇୟର୍ରେ ବାହାରୁଛି ଆମକୁ ଏଜ୍ ରିଲାକ୍ସେସନ୍ ନେବନି, କାରଣ ଇଲେକ୍ସନ୍ ସରିଯିବ, ସରକାର ଗଠନ ହୋଇଯିବ, ସେମାନେ ଆମ କଥା ଶୁଣିବେନି, ବୁଝିଲେ। ଏବେ ହେଲା ଟାଇମ୍, ଇଲେକ୍ସନ୍ ପୂର୍ବରୁ ଆମେ ନିଜେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଠିଆ ହେଇକି, ତାଙ୍କ ଦରବାରରେ ଆମେ ଠିଆ ହେଇକି ତାଙ୍କୁ ଦରଖାସ୍ତ ଦେବା ପାଇଁକା ଆହ୍ୱାନ କରିବା। ସେଠି ମିଡ଼ିଆ ସଦାବେଳେ ଆଭେଲେବୁଲ୍ ରହୁଛି, କେଉଁ ମିଡ଼ିଆକୁ ବି ଡାକିବା ଦରକାର ନାହିଁ। ସାଥିଆତି ତୁମର ସେମାନେ ବାଇଟ୍ ନେଇଯିବେ, ଜିନିଷ ପବ୍ଲିଶ କରାଇଦେବେ, ବୁଝିଲ ତ? ତମେ ବୁଝ। ଆଉ ଗୋଟେ ଥର ଡେଟ୍ ଫିକ୍ସ କର। ସବୁ ଆମର ଯେତେକ ରହିଲେ ଗ୍ରୁପରେ ପିଲାମାନେ ସମସ୍ତେ, ସବୁ ପିଲା ଆସ ହେଲା। ଆମେ ନିଜେ ଯିବା ମୁଖ୍ୟମନ୍ତ୍ରୀଙ୍କ ନିବାସ ଠେଇକି, ସେଠି ତାଙ୍କୁ ଗ୍ରିଭାନ୍ସ ଦେବା, ଠିଆ ହେବା, ଶାନ୍ତିରେ ଠିଆ ହେବା, ଆଲୋଚନା କରିବା ସେମାନଙ୍କ ସାଙ୍ଗରେ। ସେମାନେ ଯଦି ଆମ କଥା ନ ଶୁଣିଲେ ଆମେ ରାସ୍ତାକୁ ଓହ୍ଲେଇକି ରାଲି କରିବା। ରାଲି ଯେଉଁ ଜାଗାରେ ହୁଏ ସେ ଜାଗାରେ ଠିଆ ହେଇକି ରାଲି ଆମେ କରିବା। ଦେଖିବା କେମିତି ଆମ ରିକ୍ୱାରମେଣ୍ଟ ନ ବାହାରିବ, ହେଲା। ଭାଇମାନେ ସବୁ କଥାଟାକୁ ବୁଝିବାକୁ ଚେଷ୍ଟା କର। ସମସ୍ତଙ୍କୁ ଆମର ଚାକିରି ଦରକାର। ଆମେ ଡିଫେନ୍ସ ପିଲା, ଆମେ ଏଇସବୁ ଡିଫେନ୍ସ ପାଇଁ 5 ବର୍ଷ 7 ବର୍ଷ ପ୍ରାକ୍ଟିସ୍ କରିକି ଅଛେ। ଯଦି ଏ ଚାକିରି ନ ମିଳିବ ତାହେଲେ ଅଯଥା ମାନେ ଏ ପିଲାମାନେ ଆଜି ଯେଉଁ ଯାଇଥିଲେ ସେମାନେ କେତେ ତ ପଇସା ପତ୍ର ଖର୍ଚ୍ଚ କରିକି ଆସିଥିବେ ନା ନାହିଁ। ପୁଣି ଯାହା ହେଲା, ଭୁଲ ତ ଆଜି ହେଇଛି। ଆଉ ସେସବୁ କଥା ମୁଣ୍ଡରେ କିଛି ଦିଅ ନାହିଁ। ଗୋଟେ ଡେଟ୍ ଫିକ୍ସ କର। ସବୁ ପିଲା, ଆଜି ଯେତେ ପିଲା ଆସିଥିଲେ ତାର 3-4 ଗୁଣ ପିଲା ଆସ। ସମସ୍ତେ ମୁଖ୍ୟମନ୍ତ୍ରୀ, ମୁଁ କହୁଛି ମୁଁ ନିଜେ ଲିଡ଼୍ ନେବି, ଆପଣମାନେ ଆସନ୍ତୁ। ସମସ୍ତେ ଡେଟ୍ ଗୋଟେ ଫିକ୍ସ କରିକି ଆସନ୍ତୁ। କୋଡ଼ କଣ୍ଡର ଲାଗିବା ପୂର୍ବରୁ ଏସବୁ କାମ ଆମେ ନିଜେ ସବୁ ଛିଡ଼େଇବା ଦରକାର, ହେଲା। କାହା କଥାରେ ପଡ଼ିକି ଏ ଅଫିସ୍ ସେ ଅଫିସ୍ ଯିବା। IPS ମାନଙ୍କର କିଛି ଔକାତ ନାହିଁ ମନ୍ତ୍ରୀମାନଙ୍କ ପାଖରେ, ବୁଝିଲ ତ। ସେମାନେ ତାଙ୍କଠାରୁ ପଇସା ପତ୍ର ନିଅନ୍ତି କି ତାଙ୍କ କାମ ଦାମ କରନ୍ତି,
ଏସବୁ କାମ କରନ୍ତି ସେମାନେ IPS ପଢ଼ିକି ଆଜି ବି ଆମେ ବି କହୁଛେ ତୁମେମାନେ ବି ଚାକିରି କଲେ ତୁମେ କେଉଁ ଉପର ଲେବୁଲ୍ ଅଫିସ୍ ସାଙ୍ଗରେ ତୁମେ ଲଢ଼ି ପାରିବନି ହେଲା। ଜାଣିଥିବ ଏଇ ଜିନିଷଟା ଭୁଲ କିନ୍ତୁ ତୁମେ ତାଙ୍କ ବୁଦ୍ଧିରେ ପଡ଼ିକି ଠିକ୍ କହିବାକୁ ପଡ଼ିବ ବୁଝିଲେ। ତ କିଛି ଅସୁବିଧା ନାହିଁ, ଯାହା ହେଇଛି ହେଇଛି, ବ୍ୟସ୍ତ ହୁଅନି। ଆଉ ଗୋଟେ ଡେଟ୍ ଫିକ୍ସ କର, ସମସ୍ତେ ଆସ ଭୁବନେଶ୍ୱର, ସମସ୍ତେ ଆସ। ଆମେ ଫାଷ୍ଟ ଗ୍ରିଭାନ୍ସ ଲେଖିକି ଆମେ ରିକ୍ୱାରମେଣ୍ଟ ଦିଆଯାଉ, ଆଉ ରିକ୍ୱାରମେଣ୍ଟ ଦେଲାବେଳେ ଏଜ୍ ରିଲାକ୍ସେସନ୍ ବି ଦିଆଯାଉ। ଏସବୁ ଲେଖିକି ଆମେ ମୁଖ୍ୟମନ୍ତ୍ରୀଙ୍କ ଦରବାରରେ ଯାଇକି ଠିଆ ହେବା। ସେଠି ତାଙ୍କୁ ଦରଖାସ୍ତ ଦେବା ପାଇଁକା ଚେଷ୍ଟା କରିବା। ସେଠି ମିଡ଼ିଆ ବାଲା ଆସିବେ, ଆମର ବାଇଟ୍ ନେବେ, ଆମେ କାହିଁକି ଆସିଛେ, କେଉଁ କେଉଁ ଜାଗାରୁ ସବୁ ଆସିଛେ, କ'ଣ ପାଇଁକା ଆସିଛେ, ଆମକୁ ରିକ୍ୱାରମେଣ୍ଟ ବାହାରୁନି ସେଥିପାଇଁ ଆସିଛୁ, ଏସବୁ ଆମେ ଦେବା ସେଠି ବାଇଟ୍ ହେଲା। ତ ଆ ବାଦ୍ ଯଦି ସେମାନେ ନ ଶୁଣିଲେ ତାହେଲେ ଆମେ ପରମିଶନ୍ ଆଣିବା ରାଲି ପାଇଁ ପରମିଶନ୍ ଆଣିକି ଆମେ ରାଜରାସ୍ତାରେ ଓହ୍ଲାଇବା, ରାଲି କରିବା ହେଲା। ହଉ, ଆପଣମାନେ ଖରାପ ଭାବିବନି ଭାଇମାନେ, ମୁଁ କୌଣସି ଖରାପ କଥା କହିକି ଭିଡ଼ିଓ ପୋଷ୍ଟ କରିନି। ତା ସାଙ୍ଗରେ ଆଉ 2-3ଟା ଭିଡ଼ିଓ ବି ପୋଷ୍ଟ କରିଛି ଚ୍ୟାନେଲରେ, ଦେଖିବେ ଆଜି କେତେ ପିଲା ଆସିଥିଲେ, ସେସବୁ ଭିଡ଼ିଓ ବି ପୋଷ୍ଟ କରିଛି। ଯେଉଁଟା ଠିକ୍ କଥା ମୁଁ ଆପଣମାନଙ୍କୁ କହିକି ପୋଷ୍ଟ କରିଛି ହେଲା। ହଉ, ଧନ୍ୟବାଦ।